ବ୍ରଜଶାଳ ଘୁମୁରାର ତାଳେ ତାଳେ ଦୁଲୁକୁଛି କଳାହାଣ୍ଡି ଉତ୍ସବ ଘୁମୁରା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ରେଣ୍ଡୋ ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଲୋକଗୀତ ଘୁମୁରା ମହାବୀର ସାଂସ୍କୃତିକ ଅନୁଷ୍ଠାନର ବ୍ରଜଶାଳ ନୂପୁର ଶ୍ରୀ ଅରବିନ୍ଦ କଳା ବିକାଶ କେନ୍ଦ୍ର ବଲାଙ୍ଗୀରର ଦୁଦୁଲି କଳା ପରିଷଦ କନ୍ଧମାଳ ଜିଲ୍ଲା ସଂସ୍କୃତି ପରିଷଦ ଗଞ୍ଜାମର ମୁଖା ଓ ମୃଦଙ୍ଗ ନୃତ୍ୟକଳା ସଂସଦ ଭୁବନେଶ୍ୱରର ଗୁରୁ ବିଜୟ ଜେନା ଓ ସାଥୀଙ୍କ ଭଳି ରାଜ୍ୟର ବିଭିନ୍ନ ଲୋକକଳା ସହିତ ମଧ୍ୟପ୍ରଦେଶର ବଧେଇ ନୃତ୍ୟ ମହାରାଷ୍ଟ୍ରର ଲାବଣୀ ରାଜସ୍ଥାନର ମାଣିହାର ଓ କାଲବେଲିଆ ଆଦି ନୃତ୍ୟ ପ୍ରଦର୍ଶିତ ହୋଇଥିଲା। मेरा नाम आकाश ताइडे है। हम लोग महाराष्ट्र नागपुर से आए हैं और हमने महाराष्ट्र का लावणी फोक किया है, क्या उसको बोलते हैं महाराष्ट्र का, महाराष्ट्र की फोक डांस लोक कला है ये लावणी। और यह कालाहांडी आके हमको बहुत अच्छा लगा है, पब्लिक रिस्पांस भी बहुत अच्छा था। अगर हमको अगले साल भी बुलाएंगे हम लोग ज़रूर आएंगे, इतना हैप्पी लगा है हम लोगों को। ସେପରି ଗୀତିକାର ଓ ଲୋକପ୍ରିୟ ଗାୟକ ସର୍ବେଶ୍ୱର ଭୋଇ ଏବଂ ସାଥୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣରେ ମତୁଆଲା ହୋଇ ଉଠିଥିଲେ ଲକ୍ଷ ଲକ୍ଷ ଦର୍ଶକ। ଉତ୍ସବର ଦ୍ୱିତୀୟ ମଞ୍ଚ ପର୍ବା ମଞ୍ଚରେ ମଧ୍ୟ ବିଭିନ୍ନ କଳାକାରଙ୍କ ପ୍ରଦର୍ଶନ ଲୋକଙ୍କୁ ଶୀତୁଆ ରାତିର ଆନନ୍ଦ ଆଣିଦେଇଥିଲା। ଅନ୍ୟପଟେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବେଦାନ୍ତ ପକ୍ଷରୁ ଷ୍ଟଲ ମାଧ୍ୟମରେ ଜନସାଧାରଣଙ୍କୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମର ସନ୍ଦେଶ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଆମକୁ ଇନଭାଇଟ୍ କରିଥିଲେ କି ଆମ ବେଦାନ୍ତରେ ଯାହା ଆମେ କାମ କରୁଛୁ, ଯେମିତି ବକ୍ସାଇଟ୍ରୁ କେମିତି ଆଲୁମିନା ପ୍ରଡ଼କ୍ସନ୍ ହେଉଛି, ତା ବାବଦରେ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଇଠି ଗୋଟେ ଷ୍ଟଲ୍ ବନେଇଛୁ। ପ୍ଲସ୍ ଆମର ଯେଉଁ ପାରିପାର୍ଶ୍ୱିକ ବା ଉନ୍ନୟନ କାର୍ଯ୍ୟକ୍ରମ ଯେଉଁଟା ସି ଏସ୍ ଆର୍ ଆକ୍ଟିଭିଟି କହୁଛନ୍ତି ବିଭିନ୍ନ ଗାଁରେ, ଯଥାକି ଯେମିତି ସୋରା ଆର୍ଟ ହେଲା, ଡୋକରା କ୍ରାଫ୍ଟ ହେଲା, କିମ୍ବା ଆମର ଯେଉଁ ଏସ୍ ଏସ୍ ଜି ମାଆମାନେ ଯାହା କାମ କରୁଛନ୍ତି, ତାକୁ ଆମେ କେମିତି ପ୍ରଚାର ପ୍ରସାର କରିବୁ, ଲୋକ କେମିତି ଲୋଚନକୁ ଆଣିବେ ଆଉ ଲୋକ ଜାଣିବେ କି ଆମର ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲାଞ୍ଜିଗଡ଼ ଅଞ୍ଚଳରେ ଆମେ କି କି କାମ କରିପାରୁଛୁ ଆଉ କି କି ପ୍ରତିଭା ଲୁଚି ରହିଛି। ଯଥା ଆଜି ସକାଳେ ଆପଣମାନେ ଦେଖିଥିବେ ବାହାଗିରି ଯେଉଁ ଆମର ରଥ ଉତ୍ସବରେ ହେଲା, ଆମର ଛୁଆମାନେ ଆସିକିନା କ୍ୟାରେକ୍ଟର ସୋ କରାଇଲେ, ତା ଛଡ଼ା ଆର୍ଚେରି ସୋ ବି ଆମେ କରୁଛନ୍ତି। ଆମର କାଙ୍କେରି ଗାଁରୁ ଡୋକରା କିଛି ମହିଳା ଆସିଛନ୍ତି, ଆମର ଯେଉଁମାନେ ଆଦିବାସୀ ଝିଅ ଅଛନ୍ତି ଯେଉଁମାନେ ସୋର ଆର୍ଟ କରୁଛନ୍ତି ସେମାନେ ତାଙ୍କର ଏଇଠି ଏକ୍ଜିବିଟ୍ କରିଛନ୍ତି, ସେମାନେ କେମିତି ସୋର ଆର୍ଟ କରନ୍ତି, ଲୋକଙ୍କୁ ଦେଖାଉଛନ୍ତି କି ସୋର ଆର୍ଟ କରା କେମିତି ଯାଏ, ଓ ସେଇଟା ବହୁତ ପ୍ରାଚୀନ କଳା ଗୋଟେ, ତାକୁ ବେଦାନ୍ତ ତରଫରୁ ଆମେ ଚେଷ୍ଟା କରୁଛୁ କି ତାକୁ କେମିତି ପ୍ରଚାର ପ୍ରସାର କରିକି ତାକୁ ଜୀବିତ ରଖିବୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ କଳାହାଣ୍ଡି ଉତ୍ସବରେ। ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି କି ବେଦାନ୍ତକୁ ଏଇଠି ଡାକି, ଆଉ ଆମର ପ୍ରେସ୍ ଭାଇମାନଙ୍କୁ ବି ଧନ୍ୟବାଦ ଦେବି କି ଏମାନେ ସମସ୍ତଙ୍କୁ ଆମକୁ ଏଇଟା ବହୁ ୱାଇଡ଼ର କଭରେଜ କରୁଛନ୍ତି, ଯେଉଁଥିରେ କି ଲୋକକଳା ଲୋକ ସଂସ୍କୃତି ଏବଂ ଲୋକମାନଙ୍କର ଯାହା କାମ କରୁଛନ୍ତି ତାକୁ କେମିତି ପ୍ରଚାର ପ୍ରସାର ହେବ। ଆପଣ କେତେ ଏନ୍ଜୟ କଲେ ଏଇ କଳାହାଣ୍ଡି ଉତ୍ସବରେ? କଳାହାଣ୍ଡି ଉତ୍ସବରେ ଏନ୍ଜୟ କେନ୍ତା କଲେ? ଅନ୍ୟପଟେ ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ ମଧ୍ୟ କରାଟେ ଭଳି ଆତ୍ମସୁରକ୍ଷା ପ୍ରଦର୍ଶନ ଏବଂ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।